କୁମାର ଦାସ, କଳିଙ୍ଗ 24ରୁ କହୁଛି। ଆଜି ଦେଖନ୍ତୁ, ସୌମ୍ୟଶ୍ରୀ ବିଶିଙ୍କ ମୃତ୍ୟୁ ପାଇଁ ଆଜି ଏଇ ବନ୍ଦ ଡାକରା ପୁରା ସାରା ଓଡ଼ିଶାରେ ଚାଲିଛି। ତା ବିଷୟରେ ଆମ ପାଖରେ କଂଗ୍ରେସ କର୍ମୀ ଜଣେ ଅଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା କ'ଣ ସବୁ ଏସବୁ ଇଏରେ ଇଏ ହେବ, ସଫଳ ହେବ ତା ବିଷୟରେ। ନମସ୍କାର। ମୁଁ ଜଣେ ଭାରତର ସଚେତନ ନାଗରିକ ହିସାବରେ କହିବା ପାଇଁ ଚାହେଁ, ଯେଉଁ ସୌମ୍ୟଶ୍ରୀ ଭଉଣୀଙ୍କ ବିଶିଙ୍କର ମୃତ୍ୟୁ ହେଲା, ସିଏ ଯେଉଁ ଜଳି ପୋଡ଼ିକି ତାଙ୍କୁ ଗୋଟେ ଦୃଷ୍ଟିରୁ ମାରି ଦିଆଗଲା, ସେଇଟା ସିଏ ତାଙ୍କୁ ମେଣ୍ଟାଲି ଟର୍ଚର୍ କରିକି ତାଙ୍କୁ ଯେଉଁ ପ୍ରକାର ସିଏ ରିଟନ୍ କମ୍ପ୍ଲେଣ୍ଟ ଦେବା ବାଦେ ବି ସରକାରୀ ପ୍ରଶାସନ କିମ୍ବା ବଡ଼ ବଡ଼ ଯେଉଁମାନେ ପଦାଧିକାରୀ ଅଛନ୍ତି, ନେତାମାନେ ଅଛନ୍ତି, ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ଅଛନ୍ତି, ସେମାନଙ୍କର ତାଙ୍କୁ ତାଗିଦ କଲା ସତ୍ତ୍ୱେ ମଧ୍ୟ ତାର ଯେଉଁ ପ୍ରୋବ୍ଲେମଟା କ୍ରିଏଟ୍ ହେଲା, ତାକୁ କିଏ ସଲ୍ଭ କରିପାରିଲେ ନାହିଁ। ତାର ଆତ୍ମାକୁ ବାଧିବାରୁ ସିଏ ଯାଇକିନା ଆଜି ଲୋକଙ୍କୁ ରାଜରାସ୍ତାରେ ଆସିବା ପାଇଁ ବାଟ ଯୋଗାଇ ଦେଲା। ମିଳିବ। ନିଶ୍ଚୟ, ନିଶ୍ଚିତ ଭାବରେ ଏଇ ଯେଉଁ ସରକାର ଚାଲିଛି ବର୍ତ୍ତମାନ, ବିଜେପି ସରକାର, ମାଆକୁ ସମ୍ମାନ, ନାରୀକୁ ସମ୍ମାନ, ଏ ଯେଉଁ ନାରା ଦେଉଛନ୍ତି, ସେଇଟା ପ୍ରକୃତରେ ଆକ୍ଚୁଆଲି ଭୁଲ ଜିନିଷ ଦେଉଛନ୍ତି ସେମାନେ। ନାରୀକୁ ଏଇଟା ଯେଉଁ ନିର୍ଯାତନା ଚାଲିଛି ଭାରତ ବର୍ଷରେ, ଅନ୍ୟ କୌଣସି ଦେଶରେ ଯଦି ଏତିକି ଜିନିଷ ହେଇଥାନ୍ତା, ବର୍ତ୍ତମାନ ସୁଦ୍ଧା କେତେ କ'ଣ ହେଇଯାଇଥାନ୍ତା, ଯାହା ଯୁଦ୍ଧ ଫୁଦ୍ଧ ପର୍ଯ୍ୟନ୍ତ ପରିସ୍ଥିତିକୁ ପଳେଇଥାନ୍ତା। କିନ୍ତୁ ଭାରତର ଲୋକ ଶାନ୍ତିପ୍ରିୟ ଲୋକ। ଶାନ୍ତିପ୍ରିୟ ହିସାବରେ ଯେଉଁ ଆଜିର ଷ୍ଟ୍ରାଇକ୍ଟା ଚାଲିଛି, ସେଇଟା ସରକାର ନିଜେ ତାଗିଦ କରିକି ପୁଣି ଆଗାମୀ ଦିନରେ ଏଭଳି ଜିନିଷ କୌଣସି ଦୁର୍ଘଟଣା ନ ଘଟୁ, ସଚେତନ ହୁଅନ୍ତୁ। ବାପା ମା ଚିନ୍ତା କରୁଛନ୍ତି ଆଜି ଡେଟ୍ରେ ପିଲାମାନେ କେମିତି ସ୍କୁଲକୁ ଯାଇକି ସିଏ ଘରକୁ ଫେରିବ। ସେଇଟା ହେଉଛି ଜଣେ ସାଧାରଣ ଜନତାର ପ୍ରଶ୍ନ। ବର୍ତ୍ତମାନ ଦେଖୁଥିଲେ ଯେଉଁ ଏବେ ରହିଥିଲା କୁନ୍ଦଲି କେସ୍, ଏ କେସ୍ ଆଗରୁ ବି ବହୁତ ନିର୍ଯାତନା ହେଇଛି, ତା ବିଷୟରେ କିଛି ତାଙ୍କେ ଇଏ କଲେ। ଏବେ ଏଇଟା ଗୋଟେ ଏବେ ହେଇଛି ସୌମ୍ୟଶ୍ରୀ ବିଶିଙ୍କ ଇଏରେ ତାଙ୍କର ମୃତ୍ୟୁ, ସେ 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 କାରଣରୁ ଆମେ ପଚାରି ବୁଝିଲୁ ଯେ କେବେ ତାଙ୍କୁ ନ୍ୟାୟ ମିଳିବ, ଦେଖିବାକୁ ବାକି ରହିଲା। କୋଟପାଡ଼ରୁ ସୁଶାନ୍ତ କୁମାର ଦାସ।